ଏହି ରେଜିଷ୍ଟ୍ରେସନ କୁ ନ କରିଲେ ଆପଣଙ୍କୁ ମିଳିବନି ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା। ଯଦି ଆପଣ ଧାନ ଚାଷ କରନ୍ତି ତାହେଲେ ଏହି ଭିଡିଓଟି ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ନମସ୍କାର, ଓଡ଼ିଆ ଟେକ୍ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଜାଣିବା କେଉଁ ରେଜିଷ୍ଟ୍ରେସନ ନ କରିଲେ ଆପଣଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ପ୍ରତି ମିଳିପାରିବ ନାହିଁ ଓ ଜାଣିବା ରେଜିଷ୍ଟ୍ରେସନ ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ। ପ୍ରତିବର୍ଷ କୃଷକଙ୍କୁ ନେଇ ଗୋଟିଏ ରେଜିଷ୍ଟ୍ରେସନ ହୋଇଥାଏ। ରେଜିଷ୍ଟ୍ରେସନଟି ହେଉଛି କୃଷକ ରେଜିଷ୍ଟ୍ରେସନ। ଯଦି ଆପଣ ଏହି ରେଜିଷ୍ଟ୍ରେସନଟି ନ କରିବେ ତାହେଲେ ଏହି ବର୍ଷ ଆପଣ 3100 ଟଙ୍କା ଧାନ କ୍ୱିଣ୍ଟାଲ ବେଞ୍ଚି ପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ଡକୁମେଣ୍ଟ କୃଷକ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକତା। ତାପରେ ଜାଣିବା କେବେ ଷ୍ଟାର୍ଟ ହେବ କୃଷକ ରେଜିଷ୍ଟ୍ରେସନ। କୃଷକ ରେଜିଷ୍ଟ୍ରେସନ ପାଇଁ ଡକୁମେଣ୍ଟ ଆବଶ୍ୟକତା: ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ମାଲଗୁଜାରୀ, ହାଫ୍ ଫଟୋ 2ଟି ଏବଂ ଆଧାର କାର୍ଡ଼। କୃଷକ ରେଜିଷ୍ଟ୍ରେସନ ପାଇଁ ଏତିକି ଡକୁମେଣ୍ଟ ଦରକାର ଆବଶ୍ୟକତା। ଏବେ ଜାଣିବା କେବେ ଷ୍ଟାର୍ଟ ହେବ କୃଷକ ରେଜିଷ୍ଟ୍ରେସନ। କୃଷକ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ ଜୁଲାଇ 15ରୁ ଏବଂ କୃଷକ ରେଜିଷ୍ଟ୍ରେସନର ଆଖରି ତାରିଖ ହେଉଛି 16 ଅଗଷ୍ଟ। ଏ ମଧ୍ୟରେ ଆପଣ କୃଷକ ରେଜିଷ୍ଟ୍ରେସନ କରିପାରିବେ। ଆପଣ ଯଦି ଗୋଟିଏ ଚାଷୀ ତାହେଲେ ଏହି କୃଷକ ରେଜିଷ୍ଟ୍ରେସନ ଆପଣଙ୍କ ପାଇଁ ବହୁତ ଗୋଟେ ମହତ୍ୱପୂର୍ଣ୍ଣ। ତାହେଲେ ଆପଣ କୃଷକ ରେଜିଷ୍ଟ୍ରେସନଟି କରେଇ ନେବେ। ଯଦି ଆପଣ ଏହି କୃଷକ ରେଜିଷ୍ଟ୍ରେସନଟି ନ କରାନ୍ତି ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।